ସବୁବେଳେ ଶୁଣିଥିଲେ ଡାକ୍ତର କରୁଛନ୍ତି ଚିକିତ୍ସାରେ ଅବହେଳା, ଆଉ ଅବହେଳାରେ ମୃତ୍ୟୁ ଅଭିଯୋଗ ମଧ୍ୟ ଆପଣ ଶୁଣିଥିବେ। ତିନି ଦିନ ତଳର ଶିଶୁ ମୃତ୍ୟୁ ମାମଲାରେ ଡାକ୍ତରଙ୍କ ଅବହେଳା ଥିଲା ବୋଲି ସ୍ପଷ୍ଟ ହୋଇଛି, ତାହା ପୁଣି ଜଣେ ଡାକ୍ତର ପ୍ରତିକ୍ରିୟାରେ କହିଛନ୍ତି। ସେଦିନ ଥିଲା ଦିନ ଦୁଇଟା, ଆଉ ଶିଶୁ ବିଶେଷଜ୍ଞ ଡାକ୍ତର ବିନୋଦ ବେହେରା ପଣ୍ଡାଙ୍କ ଡ୍ୟୁଟି ଥିବାବେଳେ ଡାକ୍ତର ପଣ୍ଡା ଅନୁପସ୍ଥିତ ଥିଲେ। ସହକର୍ମୀ ଅନ୍ୟ ଜଣେ ଡାକ୍ତର କରିଛନ୍ତି ଗୁରୁତର ଅଭିଯୋଗ। ସେଦିନ ଶିଶୁ ମୃତ୍ୟୁ ପାଇଁ ବରିଷ୍ଠ ଶିଶୁ ଡାକ୍ତର ବିନୋଦ ବେହେରା ପଣ୍ଡାଙ୍କ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ଦାୟୀ କରିଛନ୍ତି ସହକର୍ମୀ ଡାକ୍ତର। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋଦ ଏକ ମାସ ତଳେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ନିଯୁକ୍ତ ହୋଇଥିବା ଜଣେ ଡାକ୍ତର। ଯଦି ସେଦିନ ଶିଶୁ ବିଶେଷଜ୍ଞ ଡକ୍ଟର ପଣ୍ଡା ମେଡିକାଲରେ ଉପସ୍ଥିତ ଥାନ୍ତେ, ଶିଶୁଟି ବଞ୍ଚି ଯାଇଥାନ୍ତା ବୋଲି ପରୋକ୍ଷରେ କହୁଛନ୍ତି ଡାକ୍ତର ବିଦେଶ ପଣ୍ଡା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗତ 16 ତାରିଖରେ ବରିଷ୍ଠ ଶିଶୁ ବିଶେଷଜ୍ଞ ଡାକ୍ତର ବିନୋଦ ବିହାରୀ ପଣ୍ଡା ଦିନ 2:00 ରୁ ରାତି 10 ଡ୍ୟୁଟି ଥିବାବେଳେ କେଉଁଠି ଥିଲେ ସେ? ତେବେ ଘଟଣାଟି ଯାହା ହେଉ, ଶିଶୁ ମୃତ୍ୟୁ ପାଇଁ ଡାକ୍ତରଙ୍କ ଅବହେଳା ବୋଲି ସାଧାରଣ ଚର୍ଚ୍ଚା ହେଉଛି। ମୁଁ ହେଲି ଡକ୍ଟର ବିଦିଶା ପଣ୍ଡା। ମୁଁ ରିସେଣ୍ଟଲି ମାସେ ତଳେ ଭଦ୍ରକରେ ଏମ୍ଓ ଜଏନ୍ କରିଛି ଓପିଏସ୍ସି ଥ୍ରୁରେ। ମୁଁ ସେଦିନ ଏମର୍ଜେନ୍ସି ଡ୍ୟୁଟିରେ ଥିଲି। ମୁଁ ହେଉଛି MBBS ଡକ୍ଟର ଜଣେ। ପିଲା ଯେତେବେଳେ ଆସିଛି ହସ୍ପିଟାଲ, ସେତେବେଳେ ଯିଏ ରିସିଭ୍ କରିଛନ୍ତି ସିଏ ପିଲାର ଆସେସମେଣ୍ଟ କରିଛନ୍ତି କି ପିଲା ଷ୍ଟେବଲ୍ ଅଛି, ତା'ର କୌଣସି ସିମ୍ପଟମ୍ ନାହିଁ, ପିଲା ନର୍ମାଲ୍ ଅଛି। ଯେତେବେଳେ ନେଇକି ବି ଯାଇଛନ୍ତି ତା'ର ବ୍ଲଡ଼୍ ଡ୍ର କରିବା ପାଇଁ, ପିଲା ନର୍ମାଲ୍ ଥିଲା। ମୋତେ କଲ୍ ଆସିଲା, ମୋତେ ଦିଦି, ମୁଁ ଡ୍ୟୁଟି ରୁମ୍ରେ ଥିଲି ସାଇଡ଼୍ରେ, ନର୍ସ ଡ୍ୟୁଟି ରୁମ୍ ସାଇଡ଼୍ରେ ଯେଉଁ ଡକ୍ଟର ଡ୍ୟୁଟି ରୁମ୍ ଅଛି, ଡ୍ୟୁଟି ରୁମ୍ରେ ଥିଲି। ମୋତେ କବାଟ ବାଡ଼େଇକି ଦିଦି ଆସିକି ଡାକିଲେ, ନର୍ସ ଦିଦି, କି ମ୍ୟାଡ଼ାମ୍ ପେସେଣ୍ଟର ବାନ୍ତି ହେଉଛି, ଟିକେ ଆସିକି ଦେଖନ୍ତୁ। ମୁଁ ଯାଇକି ଦେଖିଲା ବେଳକୁ ପେସେଣ୍ଟର ବାନ୍ତି ନାକ ବାଟୁ ଖାଦ୍ୟ ବାହାରୁଛି। ତ ମୁଁ ସସ୍ପେକ୍ଟ କଲି କି ପେସେଣ୍ଟ ଖାଇବାଟା ତା'ର ନିଶ୍ୱାସ ନଳୀ ଭିତରକୁ ପଳେଇ ଯାଇଛି। ମୁଁ ଆଜ୍ଞା ସେଇ ଟାଇମ୍ରେ ଏକୁଟିଆ ଥିଲି, କିନ୍ତୁ ଅନ୍ ମାନେ ଯିଏ ସ୍ପେଶାଲିଷ୍ଟ ଥିଲେ, ଯାହାର ଡ୍ୟୁଟି ଥିଲା 2 to 10 ରୋଗୀ ଆସିଥିଲେ, 3:00 ଆସିକି ଏଠି ପହଞ୍ଚିଥିଲେ। ଇମିଡ଼ିଏଟଲି ତା'ର ଆମର ସ୍ନେକ୍ ବାଇଟ୍ ପ୍ରୋଟୋକଲ୍ ହିସାବରେ ତା'ର ବ୍ଲଡ଼୍ ଡ୍ର କରାହେଇକି 20 ମିନିଟ୍ ପରେ ଚେକ୍ କରାଗଲା। ବ୍ଲଡ଼୍ ଯେହେତୁ କ୍ଲଟ୍ ଆସିଲା, ଆଉ ଛୁଆର କିଛି ସିମ୍ପଟମ୍ ନଥିଲା, ଛୁଆକୁ ଆମେ ଅବଜର୍ଭେସନ୍ ଅଣ୍ଡରରେ ରଖିଲୁ। ପିଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ସେଦିନ ଡକ୍ଟର ବିନୋଦ ବିହାରୀ ପଣ୍ଡା, ପେସେଣ୍ଟ ଯେତେବେଳେ ଭୋମିଟିଂ କରିଲେ, ମୁଁ ସେଇ ଟାଇମ୍ରେ ଯାଇକି ପେସେଣ୍ଟକୁ ଦେଖିଲି, ସେ ତା'ର ବାତ ମାରିବା ବି ଷ୍ଟାର୍ଟ ହେଇଥିଲା 3:45 ଆରାଉଣ୍ଡ। ସାର୍ ୱିଦିନ୍ ହାଫ୍ ଆନ୍ ଆୱାର୍ ଆସିକି ଆଟେଣ୍ଡ କଲେ ପେସେଣ୍ଟ। ଏ ପେସେଣ୍ଟକୁ ଷ୍ଟାର୍ଟ କଲୁଣି ଟ୍ରିଟମେଣ୍ଟ, ତା'ର ଚେଷ୍ଟ କମ୍ପ୍ରେସନ୍ କରିକି ସବୁ ପ୍ରକାର ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ। ଯେତେବେଳେ ତାକୁ ସକ୍ସନ୍ କରାଗଲା, ନାକ ବାଟୁ ଖାଦ୍ୟ ବାହାରିଲା, ତାପରେ ତା'ର ଛାତି ଚିପାଗଲା। ଯାହା ମେଡ଼ିସିନ୍ ମୋତେ ପଣ୍ଡା ସାର୍ ଓଭର୍ ଫୋନ୍ ଯାହା ମେଡ଼ିସିନ୍ ଆଡ଼ଭାଇସ୍ କଲେ ମୁଁ ଦେଇଛି। ତାପରେ ପଣ୍ଡା ସାର୍ ଆସିକି ପହଞ୍ଚିଲା ବେଳକୁ କିନ୍ତୁ ପେସେଣ୍ଟର ଡେଥ୍ ହେଇଯାଇଥାଏ, ସାର୍ ଆସିକି ଡିକ୍ଲେୟାର୍ କଲେ। ଆଜ୍ଞା, ମୋର ଡ୍ୟୁଟି ଯେତିକି ମୋର ଏକ୍ସପିରିଏନ୍ସ, ଆଜ୍ଞା ପିଡ଼ିଆଟ୍ରିକ୍ରେ ମୁଁ PG କରିନାହିଁ, ମାସେ ଇଣ୍ଟର୍ଣ୍ଣସିପ୍ କରିଛି ମୁଁ SCB ମେଡ଼ିକାଲରେ। ସେଇ ଭିତରେ ମୁଁ ଯେତିକି ଶିଖିଛି, ଆଉ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି ସ୍ନେକ୍ ବାଇଟ୍ରେ, ମୁଁ ସେଇ ହିସାବରେ ସବୁ କାମ କରିଛି। ସାର୍ଙ୍କର 2:00 ରୁ 10 ଭିତରେ ଡ୍ୟୁଟି ଥିଲା। ସାର୍ଙ୍କର ଡ୍ୟୁଟି ଆଲର୍ଟ ହେଇଥିଲା, ସାର୍ ୟୁଜୁଆଲି ଅନ୍ କଲ୍ରେ ରୁହନ୍ତି, କିଛି ପ୍ରୋବ୍ଲେମ୍ ହେଲେ ମୁଁ ଇମିଡ଼ିଏଟଲି ତାଙ୍କୁ କଲ୍ କରେ। ପିଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଜଣେ ଆଭେଲେବଲ୍ ରହିବା କଥା, ବଟ୍ ସେଇଦିନ ନଥିଲେ ସାର୍। ମାନେ ଯେତେବେଳେ ମୁଁ କଲ୍ କଲି, ସାର୍ ଆସିକି ପହଞ୍ଚିଲେ। ୟୁଜୁଆଲି ମୁଁ 2 to 10 ଟାଇମ୍ଟା ମ୍ୟାନେଜ୍ କରୁଥାଏ, ସାର୍ ଆସିକି ରାଉଣ୍ଡ ଦିଅନ୍ତି ଇଭିନିଂରେ। ପିଲା ସାପ କାମୁଡ଼ିଲା, ଆଉ ଆମେ ଫାର୍ଷ୍ଟ ଭଦ୍ରକ ମେଡ଼ିକାଲ ନେଇକି ଯାଇଥିଲି, ଭଦ୍ରକ ମେଡ଼ିକାଲରୁ ରେଫର୍ କଲେ ଏଠିକି। ଆମେ ଏଠିକି ନେଇକି ଆସିଲା ପରେ ଏଠି ସାର୍ କେହି ଡକ୍ଟର ନଥିଲେ, ଆମେ ଆସିକି ବେଡ଼୍ରେ ବସେଇଲୁ। ଗୋଟେ ନର୍ସ ଗଲେ ବ୍ଲଡ଼୍ କାଢ଼ିକି ଆଣିଲେ ସାମ୍ପୁଲ ପାଇଁ, ଆଣିକି କାନ୍ଥରେ ଲଗେଇଲେ। କାନ୍ଥରେ ଲଗେଇଲା ପରେ କହିଲେ ଆମକୁ ଗୋଟେ ବେଡ଼୍ ଦେଲେ, କହିଲେ ଯାଇ ସେଇଠି ବସନ୍ତୁ। ଆମେ ବସିଲୁ, ବସିଲା ପର୍ଯ୍ୟନ୍ତ ମୁଁ 40 ମିନିଟ୍ ଯେଉଁ ରହିଲି, 40 ମିନିଟ୍ ପର୍ଯ୍ୟନ୍ତ କେହି ଡକ୍ଟର ଏଠି ନାହାନ୍ତି କି କେହି ଡକ୍ଟର ଦେଖିବା ପାଇଁ ବି ଯାଇନାହାନ୍ତି। ତା'ପରେ ମୁଁ 40 ମିନିଟ୍ ଠିଆ ହେଲା ପରେ ମୁଁ ଘରକୁ ଗଲି। ଘରକୁ ଗଲାବେଳକୁ ସେପଟେ ମେଡ଼ିସିନ୍ ଯେଉଁ ମାନେ ଦିଆହେଉଛି ମେଡ଼ିସିନ୍ ଷ୍ଟୋର୍ରେ, ଗୋଟେ AC ଲଗେଇ ପୁରା ଚିଲ୍ କରିକି ବସନ୍ତି, କିନ୍ତୁ ଡକ୍ଟର କେହି ଏଠି ନାହାନ୍ତି 40 ମିନିଟ୍ ପର୍ଯ୍ୟନ୍ତ। ସେ 40 ମିନିଟ୍ ପର୍ଯ୍ୟନ୍ତ ଆମର ସିନା ଆଜି ଏଇ କ୍ଷତିଟା ହେଇଛି, ଆଉ 4 ଦିନ ପୂର୍ବରୁ ସେଇଭଳିଆ ଅଲଗା ପିଲାର ବି ଗୋଟେ ସେଇଭଳିଆ ହେଇଥିଲା, ସେଇ ଡେଟ୍ ହେଇଯାଇଛି ଡକ୍ଟରଙ୍କୁ। ତ
ମାନେ ଏଠି ତାହେଲେ ଆସିବାଟା ଆମର ଭୁଲ ନା, ଆଉ ଏଠି ଯଦି ଡକ୍ଟର ନାହାନ୍ତି ଏତେ ବଡ଼ ମେଡ଼ିକାଲ କରିକି ଲାଭ କ'ଣ ସାର୍? ତ ପିଲା ଡେଡ଼୍ ହେଇଯାଇଛି ଏବେ, ଡକ୍ଟର ସାର୍ ତ ସାର୍ ନାହାନ୍ତି, ନର୍ସ ଯାଇଥିଲେ ଖାଲି ସାମ୍ପୁଲଟା କାଢ଼ିକି ଆଣିଲେ ନା, ଡକ୍ଟର ଯଦି ଥାନ୍ତା ଏତେ ବଡ଼ ଭୁଲ ତ ହେଇନଥାନ୍ତା, ଡକ୍ଟର ସିନା ନାହାନ୍ତି ବୋଲି ଆଜି ଏତେ ବଡ଼ ଭୁଲ ହେଇଛି ନା। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।